ଆଜି ମୋ ଭଉଣୀକି ପଇସା ଚୋରି କରୁଥିବ ବେଳେ କେମିତି ଧଇଲି, ସେଟା କହୁଛି ଶୁଣ। ତ hello everyone, welcome back to my mini vlog। ତ ସକାଳୁ ସକାଳୁ ଫାଷ୍ଟ ଉଠି ବ୍ରସ୍ କରିଥିଲି। ବ୍ରସ୍ କରିକି ଗେଲୁ ସାଙ୍ଗେ ଗେଲଉଥିଲି ଭାଇ, ମୋ ଫୋନ୍କୁ ଏମିତି ଯେତେ ଫୋପାଲା ଯେ ଫୋନ୍ ତଳେ ପଡ଼ିଲା। ଭାଗ୍ୟକୁ ଯାଉ ମୋର ଫୋନ୍ଟା କିଛି ହେଇନି, ତାକୁ ଇଗ୍ନୋର କରନ୍ତୁ। ତାପରେ ମୁଁ ଆସିଯାଇଥିଲି ଏପଟେ ଗାଧେଇ ପାଧେଇ ଫ୍ରେଶ୍ ହେଇକି। ଗାଧେଇ ପଡ଼ିଥିଲି ସତ ଭାଇ, ପାଗ ଟିକେ ମେଘ ପାଗ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଣ୍ଡଟା ବି ସଫା କରିଦେଇଥିଲି, ମୁଣ୍ଡ କେତେ ଦିନ ସଫା କରିନଥିଲି। ତ ମୁଣ୍ଡ ସଫା କରି ଏପଟେ ଆସିଥିଲି। ଯେହେତୁ ଆଜି କିଛି କ୍ଲାସ୍ ନଥିଲା, ତ ଆଜି ଥିଲା ଘରେ ଖାଇ ପିଇକି ରହିବା କଥା। ଜଷ୍ଟ ଖାଇ ପିଇକି ମୁଁ ଦାଣ୍ଡକୁ ଯାଇ 4ଟା ବେଳକୁ ଭାଇ ହଠାତ୍ ଆସି ମୋତେ ସରପ୍ରାଇଜ୍ ଦେଇଥିଲା କଣ୍ଡେଇ ଆମର। ଆକ୍ଚୁଆଲି ହେଉଛି ମୋ ମାଉସୀ ଝିଅ। ସେ ହଠାତ୍ ଆସିଲା, ମୁଁ ପୁରା ସରପ୍ରାଇଜ୍। ତ ଆମେ ଭାବିଲୁ ବୋଉକୁ ସରପ୍ରାଇଜ୍ ଦେବା ପାଇଁକା। ତ ବୋଉକୁ ସରପ୍ରାଇଜ୍ ଦେବାଟା ବିଫଳ ହେଇଗଲା, କାରଣ ବୋଉ ଆକ୍ଚୁଆଲି ଆଗୁଆ ହିଁ ଜାଣି ଦେଇଥିଲା ସେ ଆସିବ ବୋଲିକା। ତ ଛାଡ଼, ତାପରେ 4ଟା ବେଳକୁ ମେଘ ପାଗ ଦେଇ ଦେଇଥିଲା। ପାଗଟା ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଥିଲା। ତାପରେ ମୁଁ ଯାଇଥିଲି ଛାତ ଉପରେ, ଟିକେ ଏମିତି ବସିକି ରିଲ୍ସ ଦେଖୁଥିଲି। ତ ରିଲ୍ସ ଦେଖିବା ପରେ ମୁଁ ଏପଟେ ଜଷ୍ଟ ଭିଡ଼ିଓ କରୁଛି, ପଛଆଡ଼େ ମୋତେ କିଏ ଡାକୁଥିଲା। ତ ମୁଁ ସଡ଼ନ୍ ଯାଇ ଦେଖିଲା ପରେ ଦେଖିଲା ବେଳକୁ ଆମ ମାଙ୍କେଡ଼ିସନ୍, ସରି, ମାନେ ମୋ ଭଉଣୀ ଡାକୁଥିଲା। ତ ସିଏ ମୋତେ ସେଠି ମାଗିଲା କି ମୋତେ ଭାଇ 10 ଟଙ୍କାଟେ ଦେ। ମୁଁ କହିଲି, ନାଇଁ, ମୋ ପାଖରେ ଏବେ ନାହିଁ ଭାଇ। ମୁଁ ସେପଟୁ ବୁଲିକି ତଳକୁ ଆସିଲି। ସେ ସେପଟ ସିଡ଼ିରେ ତଳକୁ ଆସିକି ସଡ଼ନ୍ ଆସିକି ଗଡ଼ରେଜ୍ ଖୋଲି ଖଡ଼ ଖଡ଼ କରୁଛି। ମୁଁ ଦେଖିଲା ବେଳକୁ ଏପଟେ ବସି ଖୋଜୁଥିଲା କ'ଣ। ମୁଁ ଜାଣିଛି ସେ ପଇସା ହିଁ ଖୋଜୁଥିଲା। ମୁଁ ଯେମିତି ଆସିଲି, ସାଙ୍ଗେ ସାଙ୍ଗେ ତା ବ୍ୟାଣ୍ଡ ଗୋଟେ କାଟିଲା। ଆକ୍ଚୁଆଲି ତା ବ୍ୟାଣ୍ଡ ସନ୍ଧ୍ୟାବେଳେ କିଛି ଆବଶ୍ୟକତା ନାହିଁ। ସେ ସଞ୍ଜ ଦେବାକୁ ହିଁ ଯାଉଥିଲା ଗାଁ ମୁଣ୍ଡକୁ, ସେତେବେଳେ ସେ ବ୍ୟାଣ୍ଡ କ'ଣ କରିବ? ଏଇଟା ହେଲା ପଏଣ୍ଟ। କିନ୍ତୁ ଏଠି ପର୍ସଟା ଅଛି, ସେ ପର୍ସ ହିଁ ଚୋରି କରୁଥିଲା। ତ ମୁଁ ଯେମିତି ଜାଣିଥିଲି, ସାଙ୍ଗେ ସାଙ୍ଗେ ଟିକେ କଥାଟାକୁ ବୁଲେଇ ଦେଲା ଆଉ।